ମାନୁଛୁ, କିନ୍ତୁ ନନା ଏପରି କାମ କରିଛନ୍ତି ଯେ ଆମେ ଆଉ ମୁହଁ ଦେଖେଇ ପାରିବୁ ନାହିଁ। ଓଡ଼ିଶାବାସୀ, ଏଇସବୁ ନନାମାନେ କେତେ ଭଣ୍ଡ ବାବାଙ୍କ ପରେ ଏଇଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଏଇ ନନାଙ୍କର ଗଲୁ ଉଠୁଥିଲା। ତେଣୁ ନନା ଯେଉଁଭଳି କାମ କରିଛନ୍ତି, ଦେଖନ୍ତୁ ବିଚାରି ଏ ନାରୀଟି କ'ଣ କହୁଛି। ଆପଣମାନେ ଖାଲି ଦେଖନ୍ତୁ, ତାପରେ ମୋତେ କହିବେ। ନନାଙ୍କର ଉଠୁଛି ଗଲୁ। ଦେଖନ୍ତୁ, ଆମର ଏଇ ମୁଖ୍ୟ ସମାଜ ସମ୍ବାଦରେ ଆପଣମାନେ ଦେଖିବେ, ନିଜେ ପୀଡ଼ିତା ତାର ନିଜର କ'ଣ ସବୁ ଘଟିଛି ସେ ବିଷୟରେ କହୁଛନ୍ତି। ଏବେ ଦେଖନ୍ତୁ ଏକ୍ସକ୍ଲୁଜିଭ୍। ତୁ ମାଙ୍କ ଝିଅ, ତୁ ମୋ ଝିଅ ଏଇଟା ଅସୁବିଧାରେ ପଡିଛି ଆଉ ତୁ ଯା, ତାକୁ ସାହାଯ୍ୟ କରିବୁ। ହେଲେ ମୁଁ ମାଙ୍କୁ ବିଶ୍ୱାସ କରିନେଲି। ମୋର ମାଙ୍କ ଉପରେ ବିଶ୍ୱାସ, ମୁଁ ନନାଙ୍କ ଉପରେ ବି ବିଶ୍ୱାସ କରିଥିଲି, କାହିଁକିନା ସେ ଆମର ଜଣେ ପୂଜକ, ଆମେ ପାଦ ଛୁଇଁକିରି ପ୍ରଣାମ କରୁଛୁ। ହେଲେ ସିଏ ମୋ ସାଙ୍ଗରେ ଏମିତି ଯୋଉ ଖରାପ ବ୍ୟବହାର, ଖରାପ ସମ୍ପର୍କ ନେଇକିରି କାଲି ଆମ ଘରକୁ ପୂଜା କରିବା ପାଇଁ ସେ ଆସିଥିଲେ। ସେ ଆମକୁ କହିଥିଲେ ଯେ ତମ ଘରେ କଣ କିଛି ଖରାପ ନଜର ଅଛି ଆଉ ମୁଁ ଯାଇକିରି ସେଠି ମାଙ୍କର ପୂଜା କଲେ ଯାଇକି ସେଇଟା ଦୂର ହେଇଯିବ। ହେଲେ ଆମ କାଲି ସେ ନନା ଯାଇଥିଲେ ପୂଜା କରିବାକୁ। କହିଲେ, ନିଷ୍ଠାରେ ଥିବ, ଅରୁଆ ରୋଷେଇ କରିଥିବ, ସନ୍ଧ୍ୟାବେଳୁ ଯାଇ ପହଞ୍ଚିବି, ସନ୍ଧ୍ୟାବେଳେ ଯାଇକିରି ମୁଁ ପୂଜା କରିବି। ହେଲେ ସିଏ କଣ କଲେ ନା ରାତି 9ଟା ସୁଦ୍ଧା ଯାଇକି ପହଞ୍ଚିଲେ। ପହଞ୍ଚିଲେ ଯେମିତି, ଏଠୁ ପୂଜା କରିବା ସମୟରେ ମୋ ପିଲାମାନେ ବସିଲେ, ମୋ ଶାଶୁ ଶ୍ୱଶୁର ସମସ୍ତେ ବସିଛନ୍ତି। କହିଲେ, ନାଇଁ, ମୋ ଝିଅ ଏଇଟା ଅସୁବିଧାରେ ପଡିଛି ଆଉ ତୁ ଯା, ତାକୁ ସାହାଯ୍ୟ କରିବୁ। ହେଲେ ମୁଁ ମାଙ୍କୁ ବିଶ୍ୱାସ କରିନେଲି। ମୋର ମାଙ୍କ ଉପରେ ବିଶ୍ୱାସ, ମୁଁ ନନାଙ୍କ ଉପରେ ବି ବିଶ୍ୱାସ କରିଥିଲି, କାହିଁକିନା ସେ ଆମର ଜଣେ ପୂଜକ, ଆମେ ପାଦ ଛୁଇଁକିରି ପ୍ରଣାମ କରୁଛୁ। ହେଲେ ସିଏ ମୋ ସାଙ୍ଗରେ ଏମିତି ଯୋଉ ଖରାପ ବ୍ୟବହାର, ଖରାପ ସମ୍ପର୍କ କରିବି, ପୂଜା କରିବି। ମୁଁ ବସିଲା ବସିଲି, ମତେ ଛାପରେ ବସିଲି, ମୁଁ ବସିଲି। ବସିଲା ସମୟରେ ସିଏ କଣ କଲେ ନା ମତେ ମାନେ ମୁଣ୍ଡ ଆଡୁ ମୋ ଛାତିରେ ହାତ ମାରିଲେ। ମୁଁ କହିଲି, ନନା, ଏକୁ କଣ ଏମିତି ସବୁ, ଏକୁ କଣ ପୂଜା? ନା, ତାହେଲେ ମୁଁ ପୂଜା କରିବିନି, ମୁଁ ଟିକେ ପଳେଇଯିବି। ଆଉ ଯେତେବେଳେ ଏମିତି କରିକି ମତେ କହିଲେ, ଶୁଅ। ମୁଁ କହିଲି, ଶୋଇବି କଣ? ପୂଜା କରିବ, ଶୋଇବି କଣ? ମୁଁ ସେଠୁ କବାଟ ଦେଇ ଦେଇଛନ୍ତି। ମୁଁ କହିଲି, ହଉ। ମୁଁ ସେଠୁ ଶୋଇବା ଭିତରେ ମୋ ଲୁଗା ଯେମିତି ଟେକିଲେ, ମୁଁ ରଡି କରିକିରି ତା ନନାଙ୍କୁ ପେଲିକି ମୁଁ କବାଟ ଖୋଲିକି, ମୋ ସ୍ୱାମୀ ହେରିକା ଆଉ ଆମ ଦୋକାନ ପିଲାମାନେ ବି ପଦାରେ ଥିଲେ, ସେ ସେଠୁ ଉଠିକିରି ସବୁ ଦୌଡ଼ା ଦୌଡ଼ି ଆସିକି ନନାଙ୍କୁ ସେଠୁ ଧଇଲେ।